ଆମର ହେୟାର ସ୍ପାଟା ମନ୍ଥଲି ମାନେ ମାସକୁ କେତେ ଥର କରିବା ନିହାତି ଦରକାର। ଯେଉଁମାନଙ୍କର ହେୟାରରେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଯେମିତି ହେୟାର ଫଲ୍ ହେବା, ହେୟାର ଫାଟିବା, ହେୟାର ହ୍ୱାଇଟ୍ ହେଇଯିବା। ତ ଦେଖନ୍ତୁ, ମୁଁ ଆଜି ଆଙ୍କର ହେୟାର ସ୍ପା କରୁଛି ଲୋରିଏଲ୍ର। ତାଙ୍କର ବହୁତ ସାରା ହେୟାର ଫଲ୍ ହେଉଛି, ତ ତାଙ୍କର ହେୟାର ଫଲ୍ ପାଇଁ ମୁଁ ଲୋରିଏଲ୍ର ସ୍ପା କ୍ରିମ୍ ୟୁଜ୍ କରିଛି ଏଠି। ତ ଫାଷ୍ଟ ତାଙ୍କର ହେୟାରକୁ ଭଲସେ ୱାଶ୍ କରି ନେଉଛି। ଫାଷ୍ଟ ଆପଣଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖି ଜାଣିପାରୁଥିବେ, ଯେମିତି ମୁଁ ହେୟାର ସ୍ପାକୁ ନେଇକି ଟପିକ୍ଟା ରଖିଛି। ଏଇ ଭିଡ଼ିଓରେ ହେୟାର ସ୍ପା ମନ୍ଥଲି କେତେ ଥର କରିବା ଦରକାର, ଆଉ କେମିତି ମୁଁ ହେୟାର ସ୍ପା ଗୋଟେ ପରେ ଗୋଟେ କରୁଛି ଆଉ ହେୟାରରେ ମସାଜ ଦେଉଛି, ସେଇଟାକୁ ମୁଁ ଆଜି ଭିଡ଼ିଓରେ ଯେଉଁ ଦେଖେଇବି। ତ ମୁଁ ଏଠି ଦେଖନ୍ତୁ ପ୍ୟୁରିଫାଇନ୍ ସାମ୍ପୁରେ ଭଲସେ ତାଙ୍କ ହେୟାରଟାକୁ ସାମ୍ପୁ କରିନେଲି, ଯାହାଦ୍ୱାରା କି ଯାହା ଡ୍ୟାଣ୍ଡ୍ରଫ୍ ହେଉ କି ଆପଣ ଡଷ୍ଟ ଯାହା ଥିବ କି ଏକ୍ସଟ୍ରା ଅଏଲ୍ ଯାହା ବି ଥିବ ସବୁ ତ ଭଲସେ ଆମର କ୍ଲିନ୍ ହେଇଯିବ। ଯାହାଦ୍ୱାରା କି ଆମେ ସାମ୍ପୁ କରିବା ଦ୍ୱାରା ସାମ୍ପୁଟା ରୁଟ୍ରେ ଭଲସେ ଲାଗିପାରିବ, ସବୁ ରୁଟ୍ରେ କ୍ଲିନ୍ ହେଇକି ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଲୋରିଏଲ୍ର ସ୍ପା କ୍ରିମ୍ ହିଁ ୟୁଜ୍ କରୁଛି। ତ ଫାଷ୍ଟ ମୁଁ ଓଦା ଚୁଟିକୁ ଟାୱେଲ୍ ଡ୍ରାଏ କରିଦେଇଛି, ନାଇଁକି ଡ୍ରାଏରେ ଶୁଖେଇଛି କିମ୍ବା ତାକୁ ମଧ୍ୟ କମ୍ କରୁନି। କମ୍ କରିଲେ ଓଦା ଚୁଟି ଯେହେତୁ ତାଙ୍କର ହେୟାର ଫଲ୍ ହେଉଛି, ଆହୁରି ଅଧିକ ମାତ୍ରାରେ ହେୟାର ଫଲ୍ ହେବ। ତ ଦେଖନ୍ତୁ, ମୁଁ ଏଠି କ୍ରିମ୍ ସବୁ ରୁଟ୍ରେ ଲଗେଇକି ତାପରେ ଅଳ୍ପ ଅଳ୍ପ ସେକ୍ସନ୍ କାଢ଼ିକି ରୁଟ୍ରେ ଫାଷ୍ଟ ଲଗେଇକି ତାପରେ ଲେନ୍ଥରେ ଲଗେଇ ତାକୁ ମସାଜ ଦେଉଛି। ଏମିତି ସବୁବେଳେ ଉପରୁ ତଳକୁ ହିଁ କ୍ରିମ୍ ଲଗେଇକି ମସାଜ ଦେବେ। ମୁଁ ବି ଏଠି ଦେଉଛି ସେମିତି। ତାପରେ ଧୀରେ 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 ଟୋଟାଲ୍ ଚୁଟିରେ ମୁଁ ଏମିତି କ୍ରିମ୍କୁ ନେଇକି ଆପ୍ଲାଏ କରିଦେଇଛି। କ୍ରିମ୍ଟା ଲଗାଇବା ଯେତିକି ଜରୁରୀ, ଆଉ କ୍ରିମ୍ଟା ଏମଲ୍ସିଫାଏ କରିକି ତାକୁ ଟୋଟାଲ୍ ହେୟାରରେ ମିଶାଇବାଟା ସେତିକି ଜରୁରୀ। ଆଉ ତାପରେ ଅଳ୍ପ ଅଳ୍ପ ଲେନ୍ଥ ନେଇ କଲେ ହିଁ ଆମର ସବୁ ଚୁଟିକି ପାଇପାରିବ। ତା ସହିତ ମସାଜ ଷ୍ଟେପ୍ ବି ଦେବା ନିହାତି ଦରକାର। ମସାଜ ଦେଲେ ହିଁ ଚୁଟିରେ ଆମର ବ୍ଲଡ଼ ସର୍କୁଲେସନ୍ ଚାଲୁ ହେବ। ଯେଉଁମାନଙ୍କର ହେୟାର ଗ୍ରୋଥ୍ ହେବାର ଟିକେ ପ୍ରୋବ୍ଲେମ୍ ହେଉଥିବ କିମ୍ବା ହ୍ୱାଇଟ୍ ସେଲ୍ ଆକ୍ଟିଭ୍ ହେଇକି ହ୍ୱାଇଟ୍ ହେଇଯାଉଥିବ ଚୁଟି, ତ ବ୍ଲାକ୍ ସେଲ୍ ଆକ୍ଟିଭ୍ ହେବା ପାଇଁ ଆମେ ମସାଜ ଦେବା। ମୁଁ ଏଠି ମସାଜ କେଉଁ ଟାଇପ୍ର ଦେଉଛି ଆପଣ ଆଗକୁ ଆଗକୁ ଗଲେ ଦେଖି ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ହେଲା, ସ୍କିପ୍ କରି ଦେଖିବେନି। ସ୍କିପ୍ କରି ଦେଖିବେ ଯଦି କିଛି ବି ମସାଜ ଜାଣିପାରିବେନି। ତ ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, ମସାଜ ଦେଲାବେଳେ ଯେତିକି ସହିଲା ଟାଇପ୍ର ମସାଜ ଦିଆ ହୁଏ, ନାଇଁକି ଚୁଟିକୁ ବେଶୀ କରି ପ୍ରେସର୍ ଦେଇକିରି ମସାଜ ଦେବା। ହାଲକା ହାଲକା ମୁଁ ଏଠି ଯେମିତି ଦେଉଛି ସେମିତି ହିଁ ମସାଜ ଦେବା। ତ ମସାଜ ଷ୍ଟେପ୍ ଗୁଡ଼ିକ କାହା ପରେ କେମିତି ମୁଁ କରୁଛି ଏଠି ଦେଖନ୍ତୁ। ଟୋଟାଲ୍ କ୍ରିମ୍ଟା ଯେମିତି ରୁଟ୍କୁ ଷ୍ଟ୍ରଙ୍ଗ କଲା ଭଳି ମସାଜ ଦେବା ଆମେ। କ୍ରିମ୍ଟା ଯେମିତି ଟୋଟାଲ୍ ସବୁ ଚୁଟିରେ ସମାନ ଭାବରେ ଲାଗିବ। ତା ସହିତ ମସାଜ ଦେଇଥିଲେ ଆମର କଷ୍ଟମରକୁ ରିଲାକ୍ସ ଲାଗିବା ସହିତ ଆମର ବ୍ଲଡ଼ ସର୍କୁଲେସନ୍ ଚାଲୁ ହୁଏ। ଆଉ ଯାହା ବି ପ୍ରୋବ୍ଲେମ୍ ଥିବ ହେୟାରରେ ସେଇଟା ସଲ୍ଭ ହେଇଯାଏ। ତ ହେୟାର ସ୍ପା ନାଇଁକି ଖାଲି କ୍ରିମ୍ ଦେଇକି ଛାଡ଼ିଦେବା, କ୍ରିମ୍ ସହିତ ମସାଜ ଦେବାର ନିହାତି ଆବଶ୍ୟକ ପଡ଼ିଥାଏ। ତ ମୁଁ ଏଠି ଦେଖନ୍ତୁ ଯୋଉଠି ମସାଜ ଦେବା ସେଠି ପ୍ରେସର୍ ପଏଣ୍ଟ ବି ଦେଉଛି। କାହା ଉପରେ କେମିତି ମସାଜ ଦେଉଛି ଏଠି ଆପଣ ଆଗକୁ ଗଲେ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଏଠି ତାଙ୍କ ଚୁଟିରେ ମସାଜଟା ପ୍ରାୟ 15ରୁ 20 ମିନିଟ୍ ଦେଇଥିଲି। ତ ସବୁର ଯେଉଁ ଷ୍ଟେପ୍ ଦେଇଛି କିଛି ବି ସ୍କିପ୍ କରିନି, କିନ୍ତୁ ଅଳ୍ପ ଅଳ୍ପ କରି ଦେଖେଇଛି କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ସେଥିପାଇଁ ସବୁର ଷ୍ଟେପ୍ ଦେଇଛି, କିନ୍ତୁ ଅଳ୍ପ ଅଳ୍ପ ଦେଇଛି, କିନ୍ତୁ ସବୁ ଷ୍ଟେପ୍ 3ରୁ 4 ଥର ଲେଖା କରିବା ନିହାତି ଦରକାର। ତାପରେ ଏପଟେ ଦେଖନ୍ତୁ, ବେକ ତଳେ ଆମର ସ୍ପାଇନାଲ୍ କର୍ଡ଼ ଯେଉଁ ଜଏଣ୍ଟ ହେଇଛି ତାକୁ ଯାହା ବି ହେଲେ ଅପଲିଫ୍ଟିଂ କରୁଛି ମୁଁ ଏଠି ଥମ୍ବରେ ନେଇକି। ତ ଅପଲିଫ୍ଟିଂ କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ଟା ସବୁ ରୁଟ୍କୁ ସମାନ ଭାବେ ଆରମ୍ଭ ହୋଇଯିବ। ତ ଦେଖନ୍ତୁ ମୁଁ କେମିତି ମସାଜ ଦେଉଛି ଏଠି। ମସାଜ ଦେଇ ସାରିକି ମୁଁ ତାଙ୍କୁ ଷ୍ଟିମ୍ ଦେଇଦେବି। ଷ୍ଟିମ୍ ବି ବେଶୀ ସମୟ ଦେବିନି, ତାଙ୍କ ଚୁଟିଟା ଯେହେତୁ ଫାଇନ୍ ହେୟାରଟା, ତ 5ରୁ 7 ମିନିଟ୍ ଦେଇଦେଲେ ଠିକ୍ ଆସିଯିବ। ତ ଏବେ ଦେଖନ୍ତୁ ରିଲାକ୍ସ ପାଇଁକି ଆମର ହେୟାର ସହିତ ଟିକେ ମସାଜ ମୁଁ ଦେଇ ଦେଉଛି।
ये कही रखुଛି स्पा करने आमर मंथली 2 थर करवा दरकार स्पा। मंथली जब आम 2 थर करते ये प्रोटीन ट्रिटमेंट जेहेतु हेयर को बहुत बढ़िया काम दिए। एमती स्पा पाई स्टीम आसापी स्पा मेसीन ऑन कर सारा भितर आ गोटे कुनी कस्टमर मोर थे यू सेप्रे चुटी काटार था। तो देखो मुझे केमती कटिंग करीटा भी टे आदि सेयार कर दौजे वीडियो आपण मैंने देखिए एंजॉय करंतु। लाइट यू ही कट होता से लंबा बेसी काटापी चाहून तो लाइट यू कटिंगटा केमती आसे आपण मानक देखो टोटाल रिजल्ट आप आगू गले जानीपारे। देखो लंबा बहुत कम रे कटिंग होगी भी केते बढ़िया सेप आसी सेप से बहुत खुशी भी थिले। कटिंग भी फेस को बहुत बढ़िया मानुला एमती लास्ट कटिंग आसला। तापर ये देखो स्टीम ता भितर भी हो सारी मो स्टीम चुटी की 10 मिनट छाड़ देती ठंडा हाँपाई कहीं स्टीम नहीं चुटा गरम थी सागे सागे पुणी ठंडा पानी वाश करने कथा नुहे। तो मुझे ठंडा करके पुणी वाश कर देती से सांप दे नी केवल क्रीम की छड़े पानी रे। तापर आणिकी कोल्ड ड्रायर दौची तापर आपण मैंने आगू गले देखिपारे फाइनल लुक। जदि आपण मानक मो वीडियोटी भल लगे तो लाइक कमेंट शेयर सब्सक्राइब निहाती करेंगे। आ जो मैंने मो चैनल नुआ अच्छा प्लीज मो चैनल को सब्सक्राइब करेंगे। रोचे जय जगन्नाथ पुणी देखा नेक्स्ट वीडियो रे।